जय श्री हरि हरे कृष्ण जय जगन्नाथ। आज हेउछि पवित्र कामिका एकादशी। एही पवित्र दिनटी श्री हरि विष्णुक भक्ति और स्मरण पाई समर्पित। शास्त्र रे कहा जाइछि एकादशी व्रत केवल उपवासर नाम नुहे, ଏହା ହେଉଛି ନିଜ ମନକୁ ଭଗବାନଙ୍କ ଚରଣରେ ଅର୍ପଣ କରିବାର ଏକ ସୁନ୍ଦର ଅବସର। ଏହି ଦିନ ଭକ୍ତମାନେ ଶ୍ରୀହରିଙ୍କୁ ପୂଜା କରନ୍ତି, ତୁଳସୀ ଦଳ ଅର୍ପଣ କରନ୍ତି, ହରିନାମ ଜପ କରନ୍ତି ଏବଂ ଏକାଦଶୀ ବ୍ରତ କଥା ଶ୍ରବଣ କରନ୍ତି। କୁହାଯାଏ ଶ୍ରଦ୍ଧା ଓ ଭକ୍ତିର ସହିତ କାମିକା ଏକାଦଶୀ ପାଳନ କଲେ ଶ୍ରୀହରିଙ୍କ କୃପା ଲାଭ ହୁଏ ଏବଂ ମନରେ ଭକ୍ତି ଓ ଶାନ୍ତି ବୃଦ୍ଧି ପାଏ। ଆସନ୍ତୁ ଆଜିର ଏହି ପବିତ୍ର ଦିନରେ ସମସ୍ତେ ମିଶି ଶ୍ରୀହରିଙ୍କ ନାମ ସ୍ମରଣ କରି ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ଶ୍ରୀହରି ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭକ୍ତି ଭରି ଦିଅନ୍ତୁ। କାମିକା ଏକାଦଶୀର ହାର୍ଦ୍ଦିକ ଶୁଭେଚ୍ଛା। ଜୟ ଶ୍ରୀହରି ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ ଜୟ ଶ୍ରୀହରି।